ଯାଜପୁର ଜିଲ୍ଲା ବରୀ ବ୍ଲକ ଅଧୀନସ୍ଥ ଗୋଳକୁଣ୍ଡ ଗ୍ରାମ ପଞ୍ଚାୟତର ମେଣ୍ଡ ଗ୍ରାମର ବିଷ୍ଣୁ ଦଳେଇଙ୍କର ବଡ଼ ପୁଅ ସୁଧୀର ଦଳେଇ ବୟସ 35 ଗତକାଲି ରାତିରେ ଘରେ ପାଟିତୁଣ୍ଡ ହୋଇଥିବା ବେଳେ ଘରୁ ବାହାରି ଯାଇ 2 କିଲୋମିଟର ଏକ ଅଜଣା ଜାଗାରେ ଯାଇ ବିଷ ଖାଇ ଆତ୍ମହତ୍ୟା ଉଦ୍ୟମ କରିଥିଲା। କିଛି ସମୟ ପରେ ଖୋଜାଖୋଜି କରି ନ ପାଇ ସ୍ଥାନୀୟ ବ୍ରହ୍ମବରଦା ଥାନାରେ ସୁଧୀର ବାପା ଜଣାଇଥିଲେ। ବ୍ରହ୍ମବରଦା ଥାନା ଅଧିକାରୀ ସଙ୍ଗେ ସଙ୍ଗେ ପେଟ୍ରୋଲିଂ ଗାଡ଼ି ଧରି ବାହାରି ଯାଇ ଖୋଜିଥିଲେ ଏବଂ ବିଷ ଖାଇଥିବା ବ୍ୟକ୍ତି ସୁଧୀରର ଲୋକମାନଙ୍କଠାରୁ ମୋବାଇଲ ନମ୍ବର ଆଣି ଟ୍ରାକିଂ କରିଥିଲେ। ତାହା ଜାଣିବାକୁ ମିଳିଲା, ବଡ଼ଡିହ ଜୟସିଂହଡ଼ା ଲୋକେସନ ଦେଖିବାକୁ ମିଳିଲା, ତାହା ବହୁତ ଖୋଜି ଏକ ନିଛାଟିଆ ଜାଗାରୁ ଉକ୍ତ ଯୁବକକୁ ମୁର୍ମୁଷୁ ଅବସ୍ଥାରେ ପଡ଼ିଥିବାର ଦେଖିବାକୁ ପାଇ ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସକୁ ଡକାଇ ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦେଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଉକ୍ତ ଯୁବକଙ୍କ ବାପାଙ୍କୁ ଫୋନ୍ ଯୋଗେ ଥାନା ଅଧିକାରୀ ଜଣାଇଥିଲେ। ଏଭଳି କାର୍ଯ୍ୟକୁ ଦକ୍ଷତାକୁ ଦେଖି ସ୍ଥାନୀୟ ଗୋଳକୁଣ୍ଡ ବନ୍ଧଡିହ ଅଞ୍ଚଳବାସୀ ଭୂୟସୀ ପ୍ରଶଂସା କରିଛନ୍ତି। ବଡ଼ଡିହ ପଞ୍ଚାୟତ ଯୁବ ସ୍ୱେଚ୍ଛାସେବୀ ବୁଲୁ ସାମଲ, କାକୁଡ଼ିକୁଦ ଗ୍ରାମ ସମାଜସେବୀ ହେମନ୍ତ ଜେନା ପ୍ରମୁଖ ବ୍ରହ୍ମବରଦା ଆଇଆଇସିଙ୍କୁ ଉଚ୍ଚ ପ୍ରଶଂସା କରିଥିଲେ। ଖାଇକି ମରିବା ପାଇଁ ସେଠୁ ଆମେ ସାର୍ଙ୍କୁ ଆସି ସାଙ୍ଗସାଙ୍ଗେ ଜାଣୁ। ସାର୍ ସେଠୁ ସାଙ୍ଗସାଙ୍ଗେ କହିଲେ ଯେ ହେଉଛି ଠିକ୍ ଅଛି, ଗୋଟେ କାମ କରନ୍ତୁ, ଆମର ମୋବାଇଲ ନମ୍ବରଟା ଆପଣ ଆମକୁ ଦିଅ। ସେଠୁ ଆମେ ମୋବାଇଲ ନମ୍ବରଟା ଦେଲୁ। ସାର୍ ସେଣୁ ଲୋକେସନ୍ ଟ୍ରାକ୍ କରି ଆମକୁ ଜଣାଇଲେ ଯେ ଆମର ଦହିସଙ୍ଗଡ଼ା ମନ୍ଦିର ଠାରୁ ହାଇସ୍କୁଲ ପଡ଼ିଆ ତାରି ଭିତରେ ହେଉଛି ଅଛି ବୋଲି ଜଣାଇଲେ। ତାପରେ ତାଙ୍କର ବି ମଧ୍ୟ ହେଉଛି ପେଟ୍ରୋଲିଂ ଗାଡ଼ି ମଧ୍ୟ ହେଉଛି ଇଏ କଲେ, ଆମେ ମଧ୍ୟ ଯାଇଥିଲୁ ସେଠିକି। ଆମର ଯେଉଁ ଆମର ଯେଉଁ ପିଲା ଯିଏ ସିଏ ମଧ୍ୟ ଯାଇ ପହଞ୍ଚିଲେ, ପହଞ୍ଚିଲା ବେଳକୁ ଦେଖିଲୁ ଆମର ସ୍ୱପ୍ନେଶ୍ୱର ମନ୍ଦିର ବାରଣ୍ଡାରେ ସିଏ ମଧ୍ୟ ଯାଇକି ସେତେବେଳେ ଗାଡ଼ି ରଖୁଥିଲା ଟାଇମ୍ରେ ସିଏ ପିଲା ଯାଇ ପହଞ୍ଚିଲେ ହେଲା, ଯାଇକି ଆମେ ତାଙ୍କୁ ନେଇକି ଆସିବ। ଆପଣଙ୍କର ପିଲାଙ୍କୁ ହେଉଛି ପାଇଲେ, ପିଲା ପାଇଲୁ, ସେଥିପାଇଁ ଆପଣ ସାର୍ଙ୍କୁ କ'ଣ କହିବାକୁ ଚାହୁଁଛନ୍ତି? ଏଭଳିଆ ଆମର ହେଉଛି କ'ଣ ନା ସଡନ୍ ହେଉଛି ଆମର ଆକ୍ସନ୍ ନେବାରୁ ସାର୍ଙ୍କୁ ଆମେ ଅଶେଷ ଧନ୍ୟବାଦ ହେଉଛି ଜଣାଇବୁ। ତାଙ୍କର ମଧ୍ୟ ଜେଜେ ଜଣେ ଅଛନ୍ତି, ଆମର ପଡ଼ିଛି ତାଙ୍କର ଜଣେ ପଡ଼ିଛି ଜଣେ ଅଛନ୍ତି ହେଲା, ସାର୍ ମଧ୍ୟ ଅଶେଷ ଧନ୍ୟବାଦ। ରସୁଲପୁରରୁ ରଞ୍ଜିତ ଦଳାଇଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।